ଚାଲନ୍ତୁ ବୁଲିଯିବା ଆଜି ଗୋଟେ ଐତିହାସିକ ଗାଁ ସତ୍ୟଭାମପୁର, ଯେଉଁଟା ଅଛି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜନ୍ମସ୍ଥାନ, ଯେଉଁଟାକି ହେଉଛି ବାଗା ଛକଠାରୁ 3.5 କିଲୋମିଟର ଭିତରକୁ। ଚାଲନ୍ତୁ ଏବେ ବୁଲିଯିବା ସେ ଐତିହାସିକ ଗାଁକୁ। ବର୍ତ୍ତମାନ ଆମେ ସେଇଠି ପହଞ୍ଚି ଯାଇଛୁ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜନ୍ମସ୍ଥାନରେ। ଦେଖନ୍ତୁ ତାଙ୍କର ବହୁତ ବଡ଼ ପ୍ରତିମୂର୍ତ୍ତିଟେ, ଆଉ ଏଇଟା ହେଉଛି ତାଙ୍କର ବଙ୍ଗଳା, ଆଉ ଏଇଟା ତାଙ୍କର କସ୍ତୁରବାଙ୍କର ବାଳିକା ଆଶ୍ରମ। ଏଇଠି ଜଣେ କେୟାର ଟେକର ଥିଲେ, ଆମେ ତାଙ୍କ ସହିତ କଥା ହେଇକି ଯିବା। ଅପା ହେରିକା ଅଛନ୍ତି। ହଁ, ଆମର ସନ୍ଧ୍ୟା ବାପା ହେଉଛନ୍ତି ମୁଖ୍ୟ, ଯିଏ ଯାଇଛନ୍ତି ଇନ୍ଦୋର ଯାଇଛନ୍ତି। ସେ ସିଏ ମୋତେ କହିଛନ୍ତି ଶନି ପାଞ୍ଜାନା ଆସିକି ଦେଖି ଯାଇଛନ୍ତି, ପୁଣି କ'ଣ ସାଙ୍କସନ୍ କରିଛନ୍ତି। ବାଡ଼ ସେ ଯେଉଁ ପାଚେରୀଟା ସେ ସେଇ ଭଙ୍ଗା ହେଇଛି, ସିଏ ବି ଏପର୍ଯ୍ୟନ୍ତ ହେଇନି। ବହୁତ କାମ ବାକି ଅଛି। ତାପରେ ଆଉ ମଧୁବାବୁ ଯେଉଁଠି ରହୁଥିଲେ, ଆପଣ ଯେଉଁଠି ଏଣ୍ଟ୍ରି କଲେ ଆସିଲେ, ଯେଉଁଠି ପିଲା ଖେଳୁଛନ୍ତି କି ଫୁଟବଲ, ଫୁଟବଲ, ବାସ୍ ସେଇ ପଟେ ଇଆଡ଼ୁ ଗଲେ ଲେଫ୍ଟ ହ୍ୟାଣ୍ଡରେ, ସାଡ଼ୁ ଆସିଲେ ରାଇଟ୍ ହ୍ୟାଣ୍ଡ ସାଇଡ଼୍। ସେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଗେଟ୍ରେ ସେଇଟା ଦେଖିଲେ, ସେଇଟା ହେଉଛି ମଧୁବାବୁଙ୍କ କୋଠି। ମଧୁ କୋଠି ହେଉଛି ସେଠି, ବାବୁ ରହୁଛି। ଏଇଟା କିନ୍ତୁ ବାପାଙ୍କ ପ୍ଲଟ୍। ଶୁଣନ୍ତୁ, ଏଇ ଯେଉଁ ପଟା ଦେଖାହେଉଛି, ଏଇ ଯେଉଁ ଘରଟା ଦେଖାହେଉଛି ମେହରମ ଭଳିଆ, ଇଏ ହେଉଛି ତାଙ୍କ ବାପାଙ୍କ ରୁମ୍। ସେପଟଟା ଯେଉଁଠି ଆମର ପିଲା ଆପଣ ଯାଉଥିଲେ, ପିଲା ପ୍ରେୟାର କରୁଥିଲେ, ସେଇଟା ତାଙ୍କ ମାଆଙ୍କ ରୁମ୍। ବାବୁ ରହୁଥିଲେ ସେପଟେ। ସେଠି ଅଫିସ୍, ହେଡ଼ ଅଫିସ୍ ସେପଟରେ ଅଫିସଟା ରହୁଛି। ଅଛନ୍ତି, ହଁ, ଯାଇହେବ ଯେ ଟାଇମ୍ 5ଟା ପରେ। 5ଟା ପରେ ଏଣ୍ଟ୍ରି ନାହିଁ। କିନ୍ତୁ 5ଟା ଯାଏ ଏଣ୍ଟ୍ରି ଅଛି। ଆଜ୍ଞା। କେତେ ବଡ଼ ଏରିଆ ସେ? ସିଏ ଆର ଦୁଇ ଗୁଣ। ଆମକୁ ସମସ୍ତେ କହିଲେ ଏଇ ଜାଗା ବୋଲି। ନାଇଁ ନାଇଁ, ଏଇଟା ଜନ୍ମକ୍ଷେତ୍ର। ମୁଁ ଆପଣଙ୍କୁ ଏନ୍ତୁଡ଼ି ଶାଳକୁ ନେଇଯିବି। ବାବୁ ଯେଉଁ ଘରେ ଜନ୍ମ ହେଇଥିଲେ ତାର ବିଶେଷତ୍ୱ କ'ଣ, କାହିଁକି ସେ ଜାଗାକୁ ଆସୁଛନ୍ତି ଦର୍ଶନ କରିବା ପାଇଁକା, ଗଭର୍ଣ୍ଣମେଣ୍ଟ କ'ଣ କାହା ପାଇଁକା ସବୁ କରୁଛନ୍ତି, ସେଠି ଗଲେ ସବୁ ବୁଝିପାରିବେ। ଆସିଥିଲେ ଆଜ୍ଞା, ନୀଳମଣି ରାଉତରାଙ୍କ ସମୟରେ ଆସିଥିଲେ। ଏଇଟା ଉନ୍ମୋଚନ କରାଯାଇଥିଲା। ଆସନ୍ତୁ, ଭିତରକୁ ଆସନ୍ତୁ। ଆପଣ ଆଜି ଲକ୍ଷ୍ୟ କରନ୍ତୁ, ଧ୍ୟାନ ଦିଅନ୍ତୁ। ଏଇ ଯେଉଁ ବ୍ୟାସଟା ଏମିତି ହେଇଛି, ଆ ଭିତରେ କୋଉ କର ଉଚ୍ଚା, କୋଉ କର ନିଚା ଦେଖନ୍ତୁ। ବାସ୍, ବଢ଼ିଆ କଥା କହିଛନ୍ତି, ଏକାଥରେ ଠିକ୍ ଅଛି। ଇଏ ହେଲେ ମଧୁବାବୁ। ମଧୁବାବୁ ଯେତେବେଳେ ଏଇ ଘର ଭିତରେ ଜନ୍ମ ହେଇଥିଲେ, ଏଇଟା ହେଉଛି ତାଙ୍କର ଏନ୍ତୁଡ଼ିଶାଳ। ଏଇ ଘର ହେଲେ ଏଇ ମାଟି ଫୁଲି ଉଠିଥିଲା ପୁଟେ ପାଖାପାଖି। କିଛି ଜାଣିପାରିଲେନି। ଲାଇଟା କେମିତି ଛେଦି ଦେଲେ, ଲାଇ କଟା ହେଇଗଲା ପରେ ଦବିଗଲା, ଯେତିକି ରହିଲା ସେତିକି। କିଛି ବି ବୁଝିପାରିଲେନି, ଭାଇମାନେ ବୁଝିପାରିଲେନି, ମା ବି ବୁଝିପାରିଲେନି। ବାବୁଙ୍କ ପାଖକୁ ଖବରଟା ଗଲା। ବାବୁଙ୍କ ପାଖକୁ ଯଦି ଖବରଟା ଗଲା, ବାବୁଙ୍କ ପାଖକୁ, ବାବୁ ଏଇଭଳିଆ ଘଟଣା ହେଇଛି ନା କ'ଣ ଗୋଟା ହେଇଛି, ଜଣେ ପାଗଳ ଭଳିଆ କଥାବାର୍ତ୍ତା କରୁଛ ଆମ ସାଙ୍ଗେ। ବାବୁ ଏ କଥା କହିଲେ। 21 ଦିନ ଯାଇକିରି ବାବୁଙ୍କ ରୁମ୍, ତାଙ୍କ ବାପାଙ୍କ ରୁମ୍କୁ ଗଲେ। ଯେଉଁ ଛାତ ଉପରେ ଆସିକି ଗାନ୍ଧୀ ଶୋଇଥିଲେ, ସେଇ ଛାତ ଉପରେ ସେଇଠି ଗୋଟା ମିରର ଆମର ହେଇଛି। ବାବୁଘର ବଡ଼ ଜମିଦାର ଘର ନା। ସେ ସେଇ ମିରର ଉପରେ ଯେଉଁ ଛାଇଟା, ଖରାଟା ପଡ଼ୁଛି, 11ଟା 12ଟା ବେଳେ ଯେଉଁ ଖରାଟା ପଡ଼ୁଛି, ବାବୁଙ୍କ ଆଖିରେ ପଡ଼ୁଥାଏ। ମଧୁବାବୁ ହେଲେ ଇଏ। ମଧୁବାବୁଙ୍କ ବାପା? ନା ନା, ଇଏ ନିଜେ ମଧୁବାବୁ। ନିଜେ ମଧୁବାବୁ? ଆଜ୍ଞା, ଇଏ ଯୁବରାଜ ବୀରକିଶୋର ପୁରୀ ରାଜା, ବର୍ତ୍ତମାନ ଯିଏ ଛେରାପହରା କରୁଛନ୍ତି, ତାଙ୍କ ବାପା ଇଏ। ଓହୋ। ହେଲା, ତାପରେ ନେଇକି ଯେତେବେଳେ ସେ ଘରେ ଥୋଇଦେଲେ, ସେଠି ଯାଇକିରି ଢାଙ୍କିକିରି ବାବୁଙ୍କ ମଥା ଉପରେ ଅଛନ୍ତି ସତ୍ୟନାଗ ଅନନ୍ତ, ଡାଇରେକ୍ଟ ଅନନ୍ତ। ମା ଏକ ଯାଇଥିଲେ ସେଠି, କହିଲେ ଆସି ଦେଖିଦେଲେ, କହିଲେ ବାବୁ ପପୁ କ'ଣ କ'ଣ। ସେଠି ସ୍ୱାମୀ ସ୍ତ୍ରୀ ବି ଦେଖିଲେ। ବାବୁ ଯଦି ଦେଖିଲେ, କହିଲେ ହେ ପ୍ରଣାମ କର, ଏ ତ ଅନନ୍ତ। ପ୍ରଣାମ କରିକି ଉଠିଲା ବେଳକୁ ଆଉ କେହି ନାହାନ୍ତି। What is the cause? ମା ପଚାରିଛନ୍ତି। ସେ ଲେଖା ତାଙ୍କ ଦେହରେ ଯେଉଁଟାକି ଆମେ ଶୁଣିଛୁ। କିନ୍ତୁ କହିଲେ, ପୁଅ ବୋଧେ କିଛି ଫ୍ୟୁଚର୍ କିଛି ନା କିଛି ଗୋଟେ କ'ଣ ହବ, ନହେଲେ ସେ ଘର ମାଟିରେ ଟେକିକି ଧରିଲା, ଏପଟରେ ଆସିକିରି ସୋଉ ସୋଉ ଆସି ତା କଭର୍ କରା ଲାଇଟ୍ ପଡ଼ୁଛି ବୋଲିକିରି। ତାହେଲେ ନିଶ୍ଚିତ ବିଶ୍ୱାସ। ସେଥିପାଇଁ ଜନ୍ମକୁଣ୍ଡ ଟିକେ ଆମେ ମାରୁନା। ଆଉ ଏମିତି ବି ଭାଗ୍ୟରେ ଥିଲେ ଦେଖିବାକୁ ମିଳେ କେତେବେଳେ। ତାଙ୍କ ଜନ୍ମ 4 ମାସର 28 ତାରିଖ ତାଙ୍କ ଜନ୍ମଦିନ ପାଳନ ହବ। ମୁଁ ଏଠି ରହିଲି 13 ମସିହାରୁ। ଘରେ 21 22ଟା ଖଣ୍ଡେ ଠିଆ ହେଇଛନ୍ତି, ସବୁ ଟେକିକିରି ଭଣାକୁ ଝରକା। ଏତେ କ'ଣ କ'ଣ ସୁସା ହେଉଛି। ସେ କରିକି ଦେଖିଲି ସେଠୁ ମୁଁ କହିଲି, ଇଏ କ'ଣ? ସେଠୁ ମୁଣ୍ଡିଆ ମାରିଲି। ମୁଁ କହିଲି, ଆରେ ରେ, ବାବୁ ତ କହିଥିଲେ ସେମିତି ମୁଣ୍ଡିଆ ମାରିଥିଲେ, ଆମେ କେହି ମୁଣ୍ଡିଆ ମାରେ। ଆପଣ ବିଶ୍ୱାସ କରିବେନି, ମୋ ଲୋମ କଥା କହୁଛି, ମୁଁ ମୁଣ୍ଡିଆ ମାରିକି ଅନେଇଲା ବେଳକୁ ଆଉ କେହି ନାହାନ୍ତି। ଆଜ୍ଞା, ମୋ ଲାଇଫରେ ମୁଁ ଥରେ ବି ଦେଖିଛି, ବାସ୍। ଏଇଟା ତ ବିଷୟ ତ। ଯାହା ହଉ, ଏତେ ବଡ଼ ଲୋକଙ୍କ ଘରକୁ ଆମକୁ ଆସିବାକୁ ସୁଯୋଗ ମିଳିଲା, ଯାହା ଆଉ ଏ ଯୋଉଟା ଗେଟ୍ଟା, ଏଇ ଯୋଉ ଗେଟ୍ଟା, ଏଇଟା ଆମର ବାହାରକୁ। ଜନ୍ମଦିନରେ ସବୁ ଆଉଟସାଇଡର ଡ୍ୟାନ୍ସର ଆସନ୍ତି, ସେମାନେ ଏଇଠୁ ପେଣ୍ଟିଂ ହେଇକିରି ଏଇପଟେ ଯିବା ଆସିବା କରନ୍ତି ବାହାରକୁ। ଏଇଟା ହେଉଛି ହଲ୍। ଓହୋ ହୋ। ଆଉ ଆଜ୍ଞା। ଏତେ ଜୋର ବର୍ଷା ହେଲା। ହଁ। ବ୍ୟସ୍ତ କହୁଥିଲି। ଦେଖନ୍ତୁ, ତାଙ୍କ ବିଶ୍ୱାସୀ ଚାକର ହାଡ଼ିବନ୍ଧୁ ବେହେରା। ଇଏ ତାଙ୍କର ବହିରେ ବି ଲେଖା ଅଛି, ହାଡ଼ିବନ୍ଧୁ ବେହେରା। ଏ ଦେଖନ୍ତୁ, ହାଡ଼ିବନ୍ଧୁ ବେହେରା ବିଶ୍ୱାସୀ ଚାକର। ଏଠେଇ ବି ଏ ତାଙ୍କ ଭଉଣୀ, ଭାଣିଜୀ ଶୈଳବାଳା, ଶୈଳବାଳା କଲେଜ ଯୋଉ। ଆଜ୍ଞା। ଶୈଳବାଳା, ଇଏ ତାଙ୍କ ଭଉଣୀ, ଇଏ ତାଙ୍କ ଭାଣିଜୀ, ଇଏ ଭଣଜା, ଇଏ ଭଣଜା, ଇଏ ତାଙ୍କ ବିଶ୍ୱାସୀ ଚାକର। ବାସ୍। ଉତ୍କଳ ଉତ୍କଳ ସମ୍ମିଳନୀ। ସମ୍ମିଳନୀରେ ବାବୁ। ଉତ୍କଳର ଗୌରବ। ଶାସନ ବ୍ୟବସ୍ଥା କମିଟିର ମଧୁସୂଦନ ବାବୁ କେତେକ ବନ୍ଧୁଙ୍କ ସହିତ ସିଏ। ଇଏ ସବୁ ଆଗରୁ ଏମିତି ତାଙ୍କର ବାଉଁଶ ଦିଆ ତାଙ୍କର ହେଇକି ସବୁ ସବୁ ଯାହା ଥିଲା ସେଇଆ। ସେଇଆ ଆଉ ଏଇଟା କିଛି 200 300 ବର୍ଷର ଘର ଇଏ। ଏ ଯୋଉ ବାଉଁଶଟା କଣ 200 300 ବର୍ଷ ତଳର? ଆଜ୍ଞା, ସବୁ। କିଛି କିଛି ନାହିଁ, କିଛି କିଛି ନାହିଁ, କିଛି ନୋ ଚେଞ୍ଜ। ହଁ, ଖାଅ, କାଟିକିରି ପିନ୍ଧ। ସେକରଟା ହେଉଛି ଅରଟ କ୍ଷେତ୍ର, ଏଇଟା ହେଉଛି ଢିଙ୍କି ଶାଳ, ଆଉ ସେ ପାଖରେ କାଠ ଲଣ୍ଠନ ଇଏ ଆଜ୍ଞା। କାଠ ଲଣ୍ଠନ ଏଇଟା? ଆଜ୍ଞା। ହୁଁ, କାଠ ଲଣ୍ଠନ। କାଠ ଲଣ୍ଠନ କରୁନି କି? ଏବେ ମଡିଫାଇ କରାହେଉଛି ପରା। ଓହୋ, ଇଏ ସବୁ କାଠ ଲଣ୍ଠନ ଜଳୁଛି? ଆଜ୍ଞା।